ମୟୂରଭଞ୍ଜ ବାଙ୍ଗିରିପୋଷିରେ ଅଘଟଣ। ପାଘୁଆଶୋଳ ଗାଁରେ ଦିନ ଦୁଇପହରରେ ବିଲରେ ଛେଳି ଚରୁଥିବା ବେଳେ ବଜ୍ରଘାତରେ ଚାଲିଗଲା ତିନି ନାବାଳଙ୍କ ଜୀବନ। ସକାଳେ ଘରୁ ଗାଈ ଛେଳି ଚରାଇବାକୁ ପଡ଼ିଆକୁ ଯାଇଥିବା ବେଳେ ପ୍ରବଳ ଘଡ଼ଘଡ଼ି ବଜ୍ରାଘାତ ସହିତ ବର୍ଷା ହୋଇଥିଲା। ଏହି ସମୟରେ ପଡ଼ିଆରେ ଥିବା ଚାରି ଜଣ ନାବାଳଙ୍କ ମଧ୍ୟରୁ ଘଟଣାସ୍ଥଳରେ ତିନି ଜଣଙ୍କର ଚେତା ପଳାଇଥିବା ଜାଣି ଚତୁର୍ଥ ନାବାଳକ ଜଣକ ପରିବାରବର୍ଗଙ୍କୁ ଖବର ଜଣାଇଥିଲେ। ଗ୍ରାମରୁ ବାରିପଦାର ପିଆର୍ଏମ୍ ହସ୍ପିଟାଲକୁ ଆଣିବା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ସେହିପରି କୋଡ଼ିଏଟି ଛେଳିଙ୍କ ମୃତ୍ୟୁ ହୋଇଛି। ଆକାଶରୁ ବିପଦ ହୋଇ ଆସୁଛି ବଜ୍ରପାତ। ବର୍ଷକ ଭିତରେ 2,43,000 ଥର ବଜ୍ରପାତ ଦେଶରେ, ଓଡ଼ିଶାରୁ ସର୍ବାଧିକ ଥର, ମୃତ୍ୟୁରେ ଦେଶରେ ଚତୁର୍ଥ ନମ୍ବର। ଏ ତଥ୍ୟ ଆଶ୍ଚର୍ଯ୍ୟ କଲା ଭଳି ଚିନ୍ତାଜନକ ବି। ଓଡ଼ିଶାରେ 1 ଏପ୍ରିଲ୍ 2020ରୁ 31 ମାର୍ଚ୍ଚ 2021 ମଧ୍ୟରେ 2,43,000 ଥର ବଜ୍ରପାତ ହୋଇଛି। ଏହି ସମୟ ଭିତରେ ପୁରା ଦେଶରେ 1,697 ଜଣଙ୍କ ଜୀବନ ଯାଇଛି। ଏହି ତାଲିକାରେ ବିହାରରୁ 401, ଉତ୍ତରପ୍ରଦେଶରୁ 238, ମଧ୍ୟପ୍ରଦେଶରୁ 228 ଏବଂ ଓଡ଼ିଶାରୁ 156 ଜଣ ମୃତ୍ୟୁବରଣ କରିଛନ୍ତି। ବର୍ଷ 2020ରୁ 2021 ମଧ୍ୟରେ ରାଜ୍ୟରେ 37% ବଢ଼ିଛି ବଜ୍ରପାତର ହାର, ଯାହାକି 2,00,000 ପାର ହୋଇଛି। ଏଥିରୁ 40% ବଜ୍ରପାତ ବାଦଲୁ ଭୂମିକୁ ହୋଇଛି, ଯାହାକି ପୁରା ଦେଶରେ ଗୁଜରାଟ ପରେ ସର୍ବାଧିକ। କାହିଁକି ଆପଣ ଦେଖିବେ, ଯଦି ଆପଣଙ୍କର ମ୍ୟାକ୍ସିମମ୍ ଡେଥ୍ ଯେଉଁଟା ହେଇଛି ସେଇଟା ଫାର୍ମର୍ମାନଙ୍କର ହେଇଛି, ତ ଯେଉଁମାନେ ଆପଣଙ୍କର ଫ୍ରି ଲ୍ୟାଣ୍ଡରେ ରହୁଛନ୍ତି, ମାନେ ମାନେ ଯେଉଁଥିରେ ଡେନ୍ସିଟି ନାହିଁ, ସେ ଏରିଆ ଗୁଡ଼ାକରେ ମ୍ୟାକ୍ସିମମ୍ ଆପଣଙ୍କର ଲାଇଟନିଂ ଷ୍ଟ୍ରାଇକ୍ ହେଉଛି। ତ ବର୍ତ୍ତମାନ ରାଜ୍ୟ ସରକାରଙ୍କର ପ୍ରଥମ କଥା ଏଇଟା ହେବା କଥା ଯେ ଆୱାରନେସ୍ ପ୍ରୋଗ୍ରାମ୍ ଏଇଟା କରିବେ ଯେ ଯେବେ ବି ବର୍ଷା ହେଉଛି ଫାର୍ମର୍ମାନେ ତୁରନ୍ତ ଯେମିତି କୌଣସି ଗଛ ମୂଳରେ ଆଶ୍ରୟ ନ ନିଅନ୍ତୁ, ସେ କୌଣସି ଗୋଟେ ଆଶ୍ରୟସ୍ଥଳୀ ସେଇଠି କ୍ରିଏଟ୍ କରିପାରିବେ, ବନେଇପାରିବେ, ଯେଉଁଥିରେ କି ଫାର୍ମର୍ମାନେ ଯାଇକି ଆଶ୍ରୟ ନେଇପାରିବେ। କିନ୍ତୁ ଇମିଡ଼ିଏଟ୍ଲି ଏମାନେ ଯେଉଁ ଯାଉଛନ୍ତି ଗଛ ତଳକୁ, ସେ ଯୋଗୁଁରୁ ଲାଇଟନିଂ ତାଙ୍କ ମାନେ ମାରିବାର ଚାନ୍ସେସ୍ ବଢ଼ିଯାଉଛି। ଭାରତ କିମ୍ବା ଓଡ଼ିଶା ସ୍ତରରେ ହେଉ, ଆମ ସ୍ଥିତି ବହୁତ ଚିନ୍ତାଜନକ। ଆପଣ ବିଶେଷ କରି ଝାରସୁଗୁଡ଼ାର କଥା ମୁଁ ଯେହେତୁ ଝାରସୁଗୁଡ଼ାର ଜଣେ ଜନସାଧାରଣ କହିବି, 69 ଡେଜ୍ ମାନେ 69 ଦିନ ଲାଇଟନିଂ ହେଉଛି। ଏବଂ ବିଶେଷ କରି ଗ୍ରାମାଞ୍ଚଳରେ ବିଶେଷ କରି ଫାର୍ମର୍ମାନେ, ଚାଷୀମାନେ ଯେଉଁମାନେ କ୍ଷେତକୁ କାମ କରିଯାଉଛନ୍ତି, ଏବଂ ଫିସରମ୍ୟାନ୍ ଲଖନପୁର ବ୍ଲକ ବା ମହାନଦୀ ଅବବାହିକାରେ ଯେଉଁମାନେ ଲୋକ ଅଛନ୍ତି, ଆମେ ଦୀର୍ଘଦିନ ହେଇକରି ଦେଖୁଛୁ ଯେ ପ୍ରତ୍ୟେକ ବର୍ଷ ଏ ଲାଇଟନିଂ ପାଇଁ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି। ଭୁବନେଶ୍ୱରରେ ବର୍ଷକୁ 77 ଦିନ ବଜ୍ରପାତ ହେଉଛି, ତଥ୍ୟ ଅନୁସାରେ, ଯାହାକି ଦେଶର ଟପ୍ 10 ସହର ମଧ୍ୟରେ ଆସୁଛି। ସେହିପରି ଝାରସୁଗୁଡ଼ାରେ ପ୍ରାୟ 70 ଦିନ, ଗୋପାଳପୁରରେ 52, କଟକରେ 29, ଟିଟିଲାଗଡ଼ରେ 27, ସମ୍ବଲପୁରରେ 17, ପୁରୀରେ 17, ବଲାଙ୍ଗୀରରେ 16 ଓ ବ୍ରହ୍ମପୁରରେ 15, କୋରାପୁଟରେ ସବୁଠୁ କମ୍ ପ୍ରାୟ 2 ଦିନ ବଜ୍ରପାତ ବିପଦ ରହୁଛି। ମାସିକ ତଥ୍ୟ ଦେଖିଲେ ମେ, ଜୁନ୍, ଅଗଷ୍ଟ ଓ ସେପ୍ଟେମ୍ବରରେ ମୟୂରଭଞ୍ଜରେ ସର୍ବାଧିକ ବଜ୍ରପାତ ହୋଇଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ଯେଉଁ ବହୁ ସଂଖ୍ୟାରେ ବଜ୍ରପାତ ହୋଇଛି ଏକା ଦିନରେ, ତାହା ନିଶ୍ଚୟ ଏକ ସାଂଘାତିକ ଚିନ୍ତାର ବିଷୟ। ଏହା ସହିତ କେବଳ ସେଠି ନୁହେଁ, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ମଧ୍ୟ ବଜ୍ରପାତ ସଂଖ୍ୟା ବଢ଼ୁଛି। ବଜ୍ରପାତ ହେତୁ ଲୋକମାନଙ୍କର ଯେଉଁ ମରୁଛନ୍ତି ସେଟା ମଧ୍ୟ ବଢ଼ୁଛି। ଭାରତୀୟ ପାଣିପାଗ ବିଭାଗ ITM ପୁନେ ପକ୍ଷରୁ ଏ ତଥ୍ୟ ନିହାତି ଭାବେ ଚିନ୍ତାଜନକ। ଭୁବନେଶ୍ୱରରୁ ଚିନ୍ମୟୀ ସାହୁ, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ବାଙ୍ଗିରିପୋଷିରୁ ଆଲୋକ, ରିପୋର୍ଟ ଅର୍ଗସ୍ ନ୍ୟୁଜ୍।